ମୁଁ ଆଜି ନେଇ ଆସିଛି ଶିମ୍ବ ଆଉ ଚିଙ୍ଗୁଡ଼ି ଶୁଖୁଆର ଗୋଟେ ଗାଁ ଗହଳିର ତରକାରୀ। ସଂଯୁକ୍ତା ଦେଶୀ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଭିଡ଼ିଓଟିକୁ ଭଲ ଲାଗୁଥିଲେ ଲାଇକ୍ କମେଣ୍ଟ ସେୟାର କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ନେଇ ଆସିଛି ଏଠି କିଛି ଶିମ୍ବ ଆଉ ଗୋଟେ ଆଳୁ, ତାକୁ ଛୋଟ ଛୋଟ କରି କାଟିକି ନେଇ ଆସିଛି। ଏଠି ନେଇ ଆସିଛି ସଫା କରିକି କିଛି ଚିଙ୍ଗୁଡ଼ି ଶୁଖୁଆ। ତାପରେ ଏଠି ରଖିଛି କିଛି ସୋରିଷ ବଟା। ତାପରେ କାଟି ରଖିଛି ଗୋଟେ ପିଆଜ। ବର୍ତ୍ତମାନ ଚିଙ୍ଗୁଡ଼ି ଶୁଖୁଆରେ ଆମେ ଲୁଣ, ତାପରେ ଟିକେ ହଳଦୀ ଦେଇକି ତାକୁ ଭଲରେ ଟିକେ ଗୋଳେଇ ଦେବା। ଚିଙ୍ଗୁଡ଼ି ଶୁଖୁଆକୁ ତ ବର୍ତ୍ତମାନ ଭଲରେ ଗୋଳେଇ ସାରିଛି। କଡ଼େଇ ବସେଇଲି, ଦେଇଦେବା ତା ଦେହରେ ତେଲକୁ ଛାଡ଼ିବା ଟିକେ ଗରମ ହେବା ପାଇଁ। ତେଲ ତ ଏବେ ଗରମ ହେଇଗଲାଣି। ବର୍ତ୍ତମାନ ତା ଦେହରେ ଦେଇଦେବା ଧୋଇ ସଫା କରି ରଖିଥିବା ଚିଙ୍ଗୁଡ଼ି ଶୁଖୁଆକୁ ତାର ପାଣି ମଲା ପର୍ଯ୍ୟନ୍ତ ତାକୁ ଭଲସେ ଟିକେ ଭାଜି ନେବା। ଏ ରେସିପିଟିକୁ ଘରେ ନିହାତି ଥରେ କରିକିରି ଖାଆନ୍ତୁ। ଆମ ଗାଁ ଗହଳିରେ ଏମିତି ବନେଇକିରି ଖାଆନ୍ତି। ଥରୁଟିଏ ନିହାତି ବନାନ୍ତୁ। ଶିମ୍ବ ତ ଆପଣ ବହୁତ ପ୍ରକାର ବନେଇକିରି ଖାଇଥିବେ, ଏମିତି ଥରେ ନିହାତି କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ବର୍ତ୍ତମାନ ତ ଚିଙ୍ଗୁଡ଼ିଟି ଭାଜି ହେଇଗଲାଣି, ତାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ତାପରେ ସେଇ କଡ଼େଇରେ ଆମେ ବର୍ତ୍ତମାନ ଦେଇଦେବା ସେଥିରେ କିଛି ତେଲ ଟିକେ ଗରମ ହେଇଗଲାଣି। ବର୍ତ୍ତମାନ ଦେଇଦେବା ତା ଦେହରେ ଜିରା ଆଉ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା। ତାକୁ ଟିକେ ଫୁଟିବା ପାଇଁକି ଛାଡ଼ିଦେବା। କିଛି ସେକେଣ୍ଡ ପାଇଁ ତାକୁ ଭାଜିଦେବା। ତାପରେ ଦେଇଦେବା ସେଥିରେ କାଟି ରଖିଥିବା ପିଆଜକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ସେୟାର କରନ୍ତୁ। ଥରେ ନିହାତି ବନେଇକିରି ଖାଆନ୍ତୁ। କେମିତି ହେଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପିଆଜଟି ତ ଆମର ବର୍ତ୍ତମାନ ଲାଲ ହେଇଗଲାଣି। ବର୍ତ୍ତମାନ ଦେଇଦେବା ସେଥିରେ କାଟି ରଖିଥିବା ଶିମ୍ବ ଆଉ ଆଳୁ। ବର୍ତ୍ତମାନ ଶିମ୍ବ ଆଳୁକୁ ତାକୁ ଭଲରେ ଭାଜିବା। ତାପରେ ଦେଇଦେବା ସେଥିରେ ସ୍ୱାଦ ଅନୁଯାୟୀ ଲୁଣ। ତାପରେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ। ତାପରେ ଦେଇଦେବା ଲଙ୍କା ଗୁଣ୍ଡ। ତାପରେ ତାକୁ ପୁଣି ଭାଜିବା। ଭଲରେ ଭାଜିବା, ତା ପାଣିଟା ମଲା ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ଭାଜି ନେବା। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। ଏବେ ବର୍ତ୍ତମାନ ଦେଖିବା ଶିମ୍ବଟିକୁ ଟିକେ ଉଲ୍ଟ ପାଲ୍ଟ କରି ପୁଣି ଥରେ ଭାଜିବା ତାକୁ। ଶିମ୍ବଟି ତ ଆମର ଭାଜି ହେଉଛି, ଆଉ ଟିକେ ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ ଶିମ୍ବର ପାଣି ଅଂଶ ସମ୍ପୂର୍ଣ୍ଣ ମରି ସାରିଲାଣି। ତାପରେ ଦେଇଦେବା ସେଥିରେ ବାଟି ରଖିଥିବା ସୋରିଷ, ଜିରା, ରସୁଣର ବଟା। ତାକୁ ଟିକେ କଷେଇବା। ବର୍ତ୍ତମାନ ସେଥିରେ ଦେଇଦେବା ଭାଜି ରଖିଥିବା ଚିଙ୍ଗୁଡ଼ି ଶୁଖୁଆ। ତାକୁ ବି ଟିକେ ଭଲରେ କଷେଇ ଦେବା। ତାକୁ ଟିକେ କଷେଇବା। ତାପରେ ତାକୁ ଢାଙ୍କୁଣି ଦେଇକି ଘୋଡ଼େଇ ଦେବା। ବର୍ତ୍ତମାନ ତାକୁ ଟିକେ ଗୋଳେଇବା, ନହେଲେ ତଳୁ ଲାଗିଯିବ। ତାପରେ ବର୍ତ୍ତମାନ ଦେଇଦେବା କାଟି ରଖିଥିବା ଟମାଟୋ। ତାକୁ ଟିକେ ଭଲରେ କଷେଇବା। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ ଟିକେ କରନ୍ତୁ। ତାକୁ ଘୋଡ଼େଇ ଦେଲେ ବର୍ତ୍ତମାନ ଦେଖନ୍ତୁ ଇଏ ବି କଷି ହେଇ ଆସିଲାଣି। ତାପରେ ଦେଇଦେଲି ମୁଁ ପାଣି।
मते तापर घोड़े दबा ताकू सिझिला पर्यंत ताकू छाड़ी दबा सिझिबा पाई। वर्तमान देखंतु तार किते पानी तो मरी गलानी। आउ टिके ताकू एपट सेपट करिकी वर्तमान ता देहरे आमे देई दबा काटी रखिथिबा धनिया पत्र। वर्तमान तो आमर तरकारीटी हेई आसिलानी। आउ टिके ताकू कसी देकी तापरे आमे गैस बंद कर दबा। पखाल भात हेउ किंबा गरम भात हेउ सबुथिरे याकू थरुटिए निहाती बनेइकरी खांतु। मोर आशा विश्वास जे बहुत भल लागिबो आपण मानकू। भिडियोटी को शेयर करने को भूलिबेनी। बनेइकी खाइबे केमिति लागिला मते कमेंट सेक्शन रे जणेइबे। वर्तमान गरमा गरम सर्व करिबा। देखंतु तरकारी तो वर्तमान प्रस्तुत हो गला। एते सुंदर भी देखा जाउची देखंतु। रहिली। जय जगन्नाथ।